ପଢିପାରିବିନି। ନ ପଢ, ଛେଳି ଦି ଚାରିଟା ଆଣିଦେବି, ଚରେଇବାକୁ ଯିବୁ। ଆରେ ଏ ଟୋକା, ତୋର ତ ସ୍କୁଲ ଏବେ ଛୁଟି ହେଇନି, ତୁ ଘରକୁ ପଳେଇ ଆସିଲୁ କଣ ପାଇଁ? ଆସିନଥାନ୍ତି ଆଉ କଣ କରିଥାନ୍ତି? ଆଉ ମୋ ବର୍ଣ୍ଣବୋଧ ବହି ବା ବଦଳି ଯାଇଛି। ଭୁଆଁ ବିଲେଇ ଜାଗାରେ ଗୋଟେ ହରିଣ ଫଟୋଟେ ମଲାଟରେ ରଖି ଦେଇଛନ୍ତି। ଆଉ ସେମାନଙ୍କ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଉ ମୁଁ ଏଇସବୁ ଦେଖିକି ବା ଘରକୁ ପଳେଇ ଆସିଲି। ଆଉ ପାଠ ଯଦି ବଦଳିଯିବ, ମୁଁ ତ ଫେଲ ହେଇଯିବି। ଅନେଇଲୁ, ତୁ ଗୋଟେ ଅତି ବହଗାଲିଆ ହେଇଗଲୁଣି। ଆରେ ସମସ୍ତଙ୍କ ପାଇଁ ବଦଳିଛି ନା ତୋର ପାଇଁ ଏକୁଟିଆ ବଦଳିଛି? ତୋ ପାଇଁ ଅଲଗା ବହି ଲେଖା ହେଇଥାନ୍ତା। ତୋର ତ ପାଠ ପଢିବା ଦରକାର, ଏତେ ମଲାଟ କାହିଁ ଦେଖୁଛୁ? ଆ ସେ ହରିଣଟାକୁ ଦେଖିଲେ ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଏ ବିଲେଇ ଫଟୋଟା ମୋ ଭୁଆଁ ଭଳିଆ ଦେଖା ଯାଉଥିଲା, କେଡ଼େ ସୁନ୍ଦରିଆ ଦେଖା ଯାଉଥିଲା। ମୁଁ ଗେଲ କରିଦଉଥିଲି, ହାତ ମାରି ଦଉଥିଲି, କହି ଦଉଥିଲି, ପଢୁଥିଲି। କାଲିଠୁ ମୋ ଭୁଆଁକୁ ସାଙ୍ଗରେ ନେଇକି ଯିବି। ହଇରେ ହେଇ, ତୁ ପରା ପଢିବାକୁ ଯାଇଥିଲୁ, ଏତେ ଶୀଘ୍ର କଣ ଘରକୁ ପଳେଇ ଆସିଲୁ? ପାଠ ନ ପଢିଲେ ତ ଖାଇବା ପିଇବା ସବୁ ବନ୍ଦ କରିଦେବି ଆଜି, ବୁଝିଲୁ? ଆଉ କଣ ନା, ମୁଁ ଯାଉଛି ମାମୁଁ ଘରକୁ ପଳେଇବି। ଇଏ ପାଠ ଟେନସନରେ ମୁଁ ଡେଙ୍ଗା ହେଇପାରୁନି। ଯୋଉ ଦେଢ଼ ଫୁଟିଆ ସେଇ ଦେଢ଼ ଫୁଟିଆ ହେଇକି ରହୁଛି। ପେଟୁଟା ବାହାରି ପଡିଛି, ସାର୍ଟଟା ଝୁଲୁଛି, ଆଉ କିଛି ଦେଖାଯାଉନି। ମୋ ଦାନ୍ତ ବି ଦିଟା ବାହାରିଛି ତାକୁ।